ଇସଲାମ ସେ ଦେଖନ୍ତୁ ଗଛ ଲଗେଇଛି, ଗଛ ଲଗେଇବନି ଗଛ ବଡ଼ ହେବ। ତାକୁ ଆଜି ମୁଁ କହିଥିଲି ଗଛ ଲଗେଇଲେ ଭଲ ବୋଲି, ସେ ତା ଖେଳନାର ଗଛ ଆଣି ଏଇଠି ଲଗେଇଛି। ପାଣି ଧରି ଆସିଛି, ପାଣି ପକାଉଛି ସେ। ସ୍ଲମ୍ ସେଇଟା ଗଛ ହବନି ରେ, ସେଇଟା ତ ଖେଳନା ଯାହା ଗଛ ହବ କି? ସେ ଗଛ ଯାହା ଲଗଉନୁ, ଶାଗ ଗଛ ଲଗା। ମା କେମିତି ଶାଗ ଗଛ ଲଗେଇଛନି? ଏଇଟା କିଏ ଲଗେଇଛି? କାହା ସହିତ ମିଶି ଲଗେଇଛ? ଜେଜେମା ସହିତ ମିଶି ଲଗେଇଛ? ଏଇଟା କି ଗଛ? ଅମୃତଭଣ୍ଡା ଗଛ। ଏଇଟା କିଏ ଲଗେଇଛି? ମା ଲଗେଇଛନ୍ତି। ଅମୃତଭଣ୍ଡା ହେଲେ ଖାଇବ? ଗଛ ଲଗେଇଲେ ଭଲ ନା? ଏଇ ଗଛ ଲଗେଇଲେ ଭଲ। ପାଣି ପକେଇଲେ କ'ଣ ହବ? ସମ ଗଛ ବଡ଼ ହବ। କେତେ ଜାଣିଛି ପିଲା। କି ଗଛ ଲଗେଇଛି ଦେଖନ୍ତୁ, ଦେଖିଲେ? ଗଛ ପୁଣି ବଡ଼ ହବ, ସେ ଲଗେଇଛି। ଆମର ଗଛ ଲଗେଇବା ସରିଲା, ଏବେ ଆମେ ଯାଉଛୁ ସପିଂ କରିବା ପାଇଁ ସେ ମାର୍ଟ। Woke up late, missed the morning glaze, but the sunlight hits in so many ways. Grabbed my shades and hit the streets, no plan, chasing vibes like seashells in the sand. Radio hums a tune I can't name, crooked smiles, crashing waves, no shame. Flip my phone, toss it in my bag. Today's for us, no time to lag. Feel the world just turning slow. Let the breeze tell us where to go. Every step a beat we can make. Life's a tune, sing it till we break.